उत्कर्षर आज चतुर्थ दिवस। आज आम एक कहानी शुणा नृसिंहनाथ मंदिर। नृसिंहनाथ मंदिर गंधमार्दन पर्वतर पाददेश अवस्थित एक पौराणिक मंदिर। यह त्रयोदश शताब्दी निर्मित वैष्णव मंदिर, ଯେଉଁଠାରେ ଭଗବାନ ନୃସିଂହ ବିରାଡ଼ିବା ମାର୍ଜାର ରୂପରେ ପୂଜା ପାଉଛନ୍ତି। ପାଟନାଗଡ଼ର ରାଜା ବୈଜଲ ସିଂହ ଦେଓ 1313 ଶତାବ୍ଦୀରେ ନିର୍ମାଣ କରିଥିଲେ। ଏହା 45 ଫୁଟ ଉଚ୍ଚ ଓ ଏହାର ଦୁଇଟି ଭାଗ ରହିଛି। ପ୍ରଥମଟିରେ ନୃସିଂହଙ୍କ ବିଗ୍ରହ ପୂଜା ପାଉଥିବା ବେଳେ ଅନ୍ୟଟିରେ ଜଗମୋହନ ପୂଜା ପାଆନ୍ତି। କିମ୍ବଦନ୍ତୀ ଅନୁଯାୟୀ ଏହି ଅଞ୍ଚଳରେ ଏକଦା ଗୋଟିଏ ଶକ୍ତିଶାଳୀ ଅସୁର ଉପଦ୍ରବ କରୁଥିଲା। ବିଷ୍ଣୁ ତାକୁ ମାରିବାକୁ ବାହାରିବାରୁ ସେ ମୂଷା ରୂପ ଧରି ଗୋଟିଏ ଗାତ ଭିତରେ ପଶି ଯାଇଥିଲା। ବିଷ୍ଣୁ ସଙ୍ଗେ ସଙ୍ଗେ ବିଡ଼ାଲ ରୂପ ଧାରଣ କରି ତାକୁ ଖାଇବା ପାଇଁ ସେଠାରେ ବସି ରହିଲେ। ମୂଷିକ ଦୈତ୍ୟ କିନ୍ତୁ ସେ ଗାତରୁ ବାହାରିଲା ନାହିଁ। କୁହାଯାଏ ଯେ ସେହିଦିନଠାରୁ ମୂଷିକ ଦୈତ୍ୟର ଆତଙ୍କରୁ ଲୋକମାନଙ୍କୁ ରକ୍ଷା କରିବା ସହ ମୂଷିକ ଦୈତ୍ୟକୁ ସେଠାରେ ଜଗି ରହିଛନ୍ତି। କାର୍ଯ୍ୟପତ୍ରିକା 10 ନିମ୍ନଲିଖିତ ବାକ୍ୟଗୁଡ଼ିକ ପଢ଼। ରାମ ବଜାର ଯାଉଅଛି। ରାଜା ଆମ୍ବ ଖାଉଥିଲା। ଛେଳି ଘାସ ଖାଉଥିଲା। ଦୀପକ ପାଲଙ୍କ ଶାଗ ଆଣିଲା। ଘରର ଦାମ କମ୍ ଥିଲା। ମୀନାର ଦେହ ଖରାପ ଥିଲା। କାଲି ଖେଳପଡ଼ିଆ ଖାଲି ଥିଲା। ମା ସୋନୁକୁ ଜହ୍ନ ଦେଖାଉଥିଲେ। ରାଜା ତାଜମହଲ ପର୍ଯ୍ୟନ୍ତ ଚାଲି ଚାଲି ଗଲେ। ଛେଳି ଲତାପତ୍ର ଖାଉଅଛି। ହାତୀ ଆରାମରେ ଶୋଇଅଛି। ଘରେ ଖାଇବା ଜିନିଷ ଅଛି। ବାଲକ କ୍ଷୀର ପିଉଅଛି। ଦୂରରୁ କୋଳାହଳ ଶୁଭୁଅଛି। ଗୁଣ୍ଡୁଚି ମୂଷା ଗାଜର ଖାଉଥିଲା। କାର୍ଯ୍ୟପତ୍ରିକା 11 ଶବ୍ଦଗୁଡ଼ିକ ସଜାଡ଼ି ଖାଲି ସ୍ଥାନରେ ବାକ୍ୟ ଲେଖ। ନାଚୁଥିଲା ଜଙ୍ଗଲରେ ମୟୂର। ଦୌଡ଼ୁଛି ଘୋଡ଼ା। ମୋର ଏହି ଟି ପେନ୍ସିଲ। ଘାସ ଗାଈ ଖାଏ। ଫଳ ବଜାରରୁ ମୋହନ ଆଣିଲା। ମାଠିଆ କାଉରୁ ପାଣି ପିଇଲା।